ମାଟ୍ରିକ୍ କାଳେ ପାସ୍ କରିପାରିବେ ନାହିଁ, ତେଣୁ 15 ବର୍ଷର ଦଶମ ଶ୍ରେଣୀ ଛାତ୍ର ନେଇଛନ୍ତି ଚରମ ପଦକ୍ଷେପ। ମାଆଙ୍କ ପାଇଁ କୋହଭରା ଚିଠି ଲେଖି ଗତ 19 ତାରିଖରୁ କୁଆଡ଼େ ଚାଲିଯାଇଛନ୍ତି ଯେ ଆଜି ଯାଏ ତାଙ୍କ ଖୋଜ ଖବର ନାହିଁ। 15 ବର୍ଷ ପୁଅର କୋହଭରା ଚିଠି। ମୋର ପ୍ରିୟ ମମି, ମୋତେ କ୍ଷମା କରିଦେବ, ମୁଁ ନିଜକୁ ରୋକି ପାରିଲିନି। ଦଶମ ପାସ୍ ହେବ ବୋଲି ମୋ ନିଜ ଉପରେ ଭରସା ନାହିଁ। S1 ପରୀକ୍ଷାରେ ଭଲ ମାର୍କ ରଖିଲେ ହିଁ ମୁଁ ବୋର୍ଡ ପରୀକ୍ଷା ଦେବି, ନହେଲେ ଫେଲ୍ ହୋଇଯିବି। ତେଣୁ ମୁଁ ଘର ଛାଡ଼ି ବହୁତ ଦୂରକୁ ଚାଲିଯାଉଛି। ଏଠିକୁ ମୁଁ କେବେ ଆସିବି କି ନାହିଁ ତାହା ମୋତେ ଜଣା ନାହିଁ, ମାତ୍ର ମୁଁ କଥା ଦେଉଛି ଆଉ ତୋ ରାଣଖାଇ କହୁଛି, ଗୋଟିଏ ଭଲ ମଣିଷ ହେବି ଆଉ ବଡ଼ ଲୋକ ହୋଇ ଘରକୁ ଫେରିବି। ଏମିତି ଏକ ଚିଠି ଲେଖି ହିଞ୍ଜିଳି ସହରର କାଳୁଆ ମାର୍ଗ ସାହିର ନାରାୟଣ ପାଣିଗ୍ରାହୀ ଗତ 19 ତାରିଖରୁ କୁଆଡ଼େ ଚାଲିଯାଇଛି। ତେବେ ତା ଯିବା ଆଗରୁ ଏମିତି ଏକ ହାତ ଲେଖା ଚିଠି ଘରେ ଛାଡ଼ି ଚାଲିଯାଇଛି, ଆଉ ଏ ଚିଠି ପଢ଼ିଲା ପରଠୁ ଘରେ କାନ୍ଦ ବୋବାଳି ପଡ଼ିଛି। ନାରାୟଣଙ୍କୁ ଝୁରି ଝୁରି ମା ରେଣୁକା ଆଜି ଅସହାୟ ହୋଇପଡ଼ିଛନ୍ତି। ତାଙ୍କୁ ମନେ ପକାଇ ପରିବାର, ସମ୍ପର୍କୀୟ, ପଡ଼ୋଶୀ ସମସ୍ତଙ୍କ ମନରେ ଦୁଃଖ। କୁଆଡ଼େ ପଳାଇଲା ପୁଅ ମୋର, ସେ ମୋତେ ନ ଦେଖିଲେ ଘଡ଼ିଏ ରହିପାରେନି। ମୋ ପୁଅ ଭଲ ନ ପଢ଼ିଲେ ବି ମିଡିୟମ୍ ପଢ଼ୁଥିଲା, କିନ୍ତୁ କୁଆଡ଼େ ଚାଲିଗଲା, କେତେ ଖୋଜିଲୁଣି ତଥାପି ପାଇପାରୁନୁ ବୋଲି କହିଛନ୍ତି ନାରାୟଣଙ୍କ ମା। ମୋ ପୁଅ ନାରାୟଣ 19 ତାରିଖ ଗତ 19 ତାରିଖ ଦ୍ୱିପହର 11:30 ପ୍ରାୟ ସେତେବେଳଠୁ ନିଖୋଜ ରହିଛି। ସେମିତି କିଛି ଘଟଣା ନାହିଁ, ସେ ଖାଲି ଗୋଟେ ପେପରରେ ଲେଖି ରଖିଛି ମୁଁ ଦଶମ ଶ୍ରେଣୀରେ ପାସ୍ ହେଇପାରିନି ମମି, ସେଇଥିପାଇଁ ମୁଁ ପଳଉଛି ବହୁତ ଦୂରକୁ। ଗତ 19 ତାରିଖରୁ ଆଜି ଯାଏ ନାରାୟଣ କେଉଁଠି ଅଛି କିଛି ବି ପତା ମିଳିନି। ତେଣୁ ହିଞ୍ଜିଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାରାୟଣଙ୍କ ମା ରେଣୁକା। ସେପଟେ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ପୁଅକୁ ଫେରାଇ ଆଣିଦିଅନ୍ତୁ। ସେପଟେ ଭାଇକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ନାରାୟଣଙ୍କ ଛୋଟ ଭଉଣୀ। ଭାଇ କୁଆଡ଼େ ଚାଲିଯାଇଛି କିଛି ବି ଆମେ ଜାଣିପାରୁନୁ। ଅନୁରୋଧ କରିଛନ୍ତି, ଭାଇ ତୁ ଯେଉଁଠି ଅଛୁ ଆମ ପାଖକୁ ଆସିଯା। ସେ 19 ତାରିଖ ସକାଳୁ ସ୍କୁଲ ଯାଇଥିଲା, ପୁଣି ଫେରି ଆସିଲା, ଆସିକି ସେ କୁଆଡ଼େ ଚାଲିଯାଇଛି, ହାତ ଲେଖା ଦେଇଛି। ସେ କହିଛି ଯେ ମୁଁ 10th ପରୀକ୍ଷାରେ ପାସ୍ ହେଇପାରିନି, ଆଉ ଥରେ ମୁଁ ଯେ ଫେରି ଆସି ବଡ଼ ଲୋକ ହେଇକି ଆସିବି। ମମି ଖାଲି ଟିକେ କହିଥିଲେ ଭଲ ପାଠ ପଢ଼ିକି ଭଲ ମାର୍କ ଏତି ବାସ, ଆଉ କିଛି ବି କହୁନଥିଲେ। ପୁଅର ଚିଠିକୁ ନେଇ ଚିନ୍ତାରେ ପୁରା ପରିବାର। ଆଗକୁ ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।